ବିଜେଡି ପ୍ରଚାରରେ ଥିଲେ ପାଣ୍ଡିଆ, ନିର୍ବାଚନ ଆଚରଣ ବିଧିର କରୁଥିଲେ ଖୋଲା ଉଲ୍ଲଙ୍ଘନ। ସି ଭିଜିଲ୍ ଆପ୍ରେ ମାଳମାଳ ଅଭିଯୋଗ ପରେ ହଟିଲେ ପଦରୁ। ଏହା ସ୍ପଷ୍ଟ କରୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଚରଣ ବିଧି ଉଲ୍ଲଙ୍ଘନର ରହିଛି ମାଧ୍ୟମ। ବିଜେପି ସି ଭିଜିଲ୍ ଆପ୍ରେ ଅଭିଯୋଗ କରିବା ପରେ ପାଣ୍ଡିଆନ୍ଙ୍କୁ 5G ଅଧ୍ୟକ୍ଷ ପଦରୁ ହଟାଇଲେ ରାଜ୍ୟ ସରକାର। ପାଣ୍ଡିଆନ୍ 5G ଦାୟିତ୍ୱରେ ରହିବା ସହ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଥିଲେ, କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଏତେ ଦିନ ହେଲା କାହିଁକି 5G ଅଧ୍ୟକ୍ଷ ପାଣ୍ଡିଆନ୍ଙ୍କୁ ହଟାଇ ନଥିଲେ? ଏହା ଉତ୍ତର ମୁଖ୍ୟମନ୍ତ୍ରୀ ଦେବେ କି ବୋଲି ପ୍ରଶ୍ନ କରିଛି ବିଜେପି। ଏହା କ'ଣ ଅବାଧ ନିର୍ବାଚନ? ସରକାରୀ ଅଧିକାରୀଙ୍କୁ ଲଗାଇ ଏଭଳି ଭାବେ ବିଜେଡି ନିର୍ବାଚନ ପରିଚାଳନା କରୁଛି ବୋଲି ଅଭିଯୋଗ କରିଛି ଦଳ। ସେଠି ଥିଲେ ତାର ଉତ୍ତର ଟିକେ ମୁଖ୍ୟମନ୍ତ୍ରୀ ଆସିକି ଦେଉନାହାନ୍ତି, କାହିଁକି ହଟେଇ ନଥିଲେ? ଯିଏ କହୁଛନ୍ତି ଯେ ମୁଁ କୁଆଡ଼େ ଅବାଧ ନିର୍ବାଚନ ଓଡ଼ିଶାରେ କରିବି, ଏଇଟା ଅବାଧ ନିର୍ବାଚନ? ନିଜର ସଚିବକୁ ହଟେଇ ପାରୁନାହାନ୍ତି, 5G ହଟେଇ ପାରୁନାହାନ୍ତି, ଏଇଟା ଅବାଧ ନିର୍ବାଚନ? ତେଣୁ ପୁରାପୁରି ଭାବରେ ବିଜୁ ଜନତା ଦଳ ନାଟକ କରୁଛି। ଭିକେ ପାଣ୍ଡିଆ ନଭେମ୍ବର 2023ରେ ବିଜେଡିରେ ଯୋଗ ଦେଇଥିଲେ। ସେ ବର୍ତ୍ତମାନ ଜଣେ ରାଜନୈତିକ ଦଳର ସଦସ୍ୟ, କିନ୍ତୁ ଦଳରେ ସାମିଲ ହେବା ପରଠାରୁ ସରକାରୀ ଅଫିସର ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିୟୋଜିତ ଥିଲେ। 5G ଅଧ୍ୟକ୍ଷ ଭାବେ ମୁଖ୍ୟମନ୍ତ୍ରୀଙ୍କ ଅଧିକାରୀ ତାଲିକାରେ ତାଙ୍କ ନାଁ ଥିଲା। ଦୁଇ ଜଣେ ବ୍ୟକ୍ତି ରାଜନୈତିକ ଦଳରେ ଥାଇ ସରକାରୀ ଅଫିସର ଭାବେ 5G ଅଧ୍ୟକ୍ଷ କେମିତି ହେଲେ? ଏହା ଆଦର୍ଶ ଆଚରଣ ବିଧିକୁ ଉଲ୍ଲଙ୍ଘନ କରୁଛି। ତେଣୁ ଏନେଇ ଆପତ୍ତି ଉଠାଇବା ସହ ସି ଭିଜିଲ୍ ଆପ୍ ମାଧ୍ୟମରେ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଥିଲା ବିଜେପି। ଆଉ ବିଜେପିର ଅଭିଯୋଗ ଆଧାରରେ ଇସିଆଇଙ୍କ ନିର୍ଦ୍ଦେଶ ପରେ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଫିସର ତାଲିକାରୁ ପାଣ୍ଡିଆନ୍ଙ୍କ ନାଁ ହଟାଇଛନ୍ତି ରାଜ୍ୟ ସରକାର। ତେବେ ପାଣ୍ଡିଆନ୍ ସରକାରୀ ଅଫିସର ତାଲିକାରୁ ହଟିବା ପରେ ତାଙ୍କୁ ଦିଆଯାଉଥିବା ସୁରକ୍ଷା ଉପରେ ଉଠିଛି ପ୍ରଶ୍ନ। ପାଣ୍ଡିଆନ୍ ଆଉ କୌଣସି ସରକାରୀ ପଦବୀରେ ନାହାନ୍ତି, ସେ ବିଜେଡିର ଜଣେ ସାଧାରଣ ନେତା, ତେଣୁ ତାଙ୍କୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସୁରକ୍ଷା ମଧ୍ୟ ହଟାଇ ନିଆଯାଉ। ଏହା ସହ ପାଣ୍ଡିଆନ୍ଙ୍କୁ ମିଳୁଥିବା ସରକାରୀ ସୁବିଧା ମଧ୍ୟ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି ବିଜେପି। ସେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ସାଧାରଣ ନେତା, ତେଣୁ ତାଙ୍କର ସରକାରୀ ଘର ରିଟର୍ନ କରାଯାଉ, ସରକାରୀ ଗାଡ଼ି ୱିଡ୍ର କରାଉ, ସରକାରୀ ସିକ୍ୟୁରିଟି ମଧ୍ୟ ୱିଡ୍ର କରାଉ, ଯେମିତି ବିଜୁ ଜନତା ଦଳର ଅନ୍ୟ ସାଧାରଣ ନେତାମାନଙ୍କୁ ସରକାରୀ ସୁବିଧା ଆଦୌ ଯେଉଁଠି ମିଳୁନାହିଁ ବା ଅନ୍ୟ ରାଜନୀତି ଦଳର ସାଧାରଣ ଲୋକ ଯେମିତି ମିଳେ ନାହିଁ, ତାଙ୍କୁ ମଧ୍ୟ ସେମିତି ସରକାରୀ ସୁବିଧାରୁ କିଛି ଦିଆ ନ ଯାଉ। ସରକାରୀ ଅଫିସର ପଦରୁ ହଟିବା ପରେ ପାଣ୍ଡିଆନ୍ଙ୍କୁ ମିଳିଥିବା ସରକାରୀ ସେବା ପ୍ରତ୍ୟାହାର କରିବେ କି ନାହିଁ, ଏହା ଉପରେ ରହିଛି ନଜର। ବ୍ରହ୍ମପୁର ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।